ଜୟ ଜଗନ୍ନାଥ। Welcome to my channel Daily Life by Sabita. Odia ଘରେ ବହୁତ ପ୍ରକାରର ବାଇଗଣ ତରକାରୀ ବନାଯାଇଥାଏ। ସିକ୍ରେଟ୍ ମସଲା ପାଉଡ଼ର ସହ ବହୁତ ଟେଷ୍ଟି ବାଇଗଣ ଆଳୁ ତରକାରୀ ଆଜି ବନାଇବା। ବିନା ଆଳୁରେ ମଧ୍ୟ ଏ ତରକାରୀ ବନାଇ ପାରିବେ। ଏହି ତରକାରୀ ବହୁତ ଟେଷ୍ଟି। ଆପଣ ଥରେ ବନାଇ ଦେଖନ୍ତୁ, ସମସ୍ତେ ବାରମ୍ବାର ଏହି ତରକାରୀ ଫରମାଇଶ କରିବେ। ଏହାର କଲର୍ ଆଉ ସ୍ୱାଦ ଅନୋଖା। ପ୍ରଥମେ ତରକାରୀରେ ବ୍ୟବହୃତ ସାମଗ୍ରୀ ଗୁଡ଼ିକ ପ୍ରସ୍ତୁତ କରିନେବା। ତିନିଟା ଆଳୁ, ଦୁଇଟା ବଡ଼ ବାଇଗଣକୁ ସ୍କୋୟାର କରି କାଟି ନେବା। ଏହିପରି ଭାବରେ ବାଇଗଣ ଆଳୁକୁ ସ୍କୋୟାର କରି କାଟି ନେବେ। ଆଗରୁ ଆପଣ ଆଳୁକୁ ସିଝାଇ ପାରିବେ। ଗୋଟେ ରସୁଣର ଚୋପା ଛଡ଼ାଇ ଆଠଟା ରସୁଣ କୋଲା ଅଲଗା ରଖିନେବା। ବଳକା ରସୁଣ କୋଲା ସହ ଗୋଟେ ପିଆଜ, 1 ଇଞ୍ଚ ଅଦା, ଗୋଟେ କଞ୍ଚା ଲଙ୍କା ଗ୍ରାଇଣ୍ଡ ଜାରରେ ପକାଇ ଫାଇନ୍ ପେଷ୍ଟ ବନାଇ ନେବା। ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ରେ 1 ଟେବୁଲ୍ ସ୍ପୁନ୍ ତେଲ ଗରମ କରିନେବା। ତେଲ ଗରମ ହୋଇସାରିଲା ପରେ ଆଗରୁ କାଟିକି ରଖିଥିବା ବାଇଗଣ ଖଣ୍ଡ ଗୁଡ଼ିକ ପକାଇଦେବା। 1 ଟି ସ୍ପୁନ୍ ହଳଦୀ ପକାଇ ଭଲ ଭାବରେ ମିଶାଇ ଲାଲ କରି ଭାଜିବା। ଦେଖନ୍ତୁ, ଏହିପରି ଭାବରେ ମୁଁ ବାଇଗଣକୁ ଲାଲ କରି ଭାଜି ନେବି। ଆଉ ବେଶୀ ଲାଲ ହେବନି। ଏହିପରି ଭାଜି ଆମେ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. ସେଇ ପ୍ୟାନ୍ରେ 1 ଟି ସ୍ପୁନ୍ ତେଲରେ ଆଳୁ ପକାଇ ଭଲ ଭାବରେ ଭାଜି ନେବା। କିଛି ପାଣି ପକାଇ ତାକୁ ସିଝାଇ ନେବା, କାରଣ ବାଇଗଣ ଭାଜିଲା ବେଳେ ସିଝି ଯାଇଛି। ଆଗକୁ ଆଳୁ ସିଝିବା ପାଇଁ ଟାଇମ୍ ଲାଗିବ, ସେଇଥିପାଇଁ ଆଗରୁ ଆଳୁ ସିଝାଇ ନେବା। ଆଳୁ ବାଇଗଣ ତରକାରୀ ବନାଇବା ପାଇଁ ପ୍ୟାନ୍ରେ 2 ଟେବୁଲ୍ ସ୍ପୁନ୍ ତେଲ ଗରମ କରି ଗୋଟେ ତେଜପତ୍ର, 1 ଟି ସ୍ପୁନ୍ ଜିରା ପକାଇଦେବା। ଗୋଟେ କଞ୍ଚା ଲଙ୍କା, ଆଗରୁ ରଖିଥିବା ରସୁଣ କୋଲା, ଅଧା କ୍ୟାପ୍ସିକମ୍ ଖଣ୍ଡ ପକାଇ ଭାଜିବା। ଆଗରୁ ଫାଇନ୍ ଚପ୍ କରିଥିବା ପିଆଜକୁ ପକାଇଦେବା। ପିଆଜ ଶୀଘ୍ର ଲାଲ ହେଇ ଭାଜି ହେଇଯିବା ପାଇଁ ଅଳ୍ପ ଲୁଣ ପକାଇଦେବା। ଭଲ ଭାବରେ ପିଆଜ ସହିତ ମିଶାଇ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜିବା। ମୋର ଅନୁରୋଧ, ମୋର ଭିଡ଼ିଓ ଗୁଡ଼ିକ ଆପଣ ଦେଖିବେ, ନିଜର ମତାମତ ଜଣାଇ ଲାଇକ୍ ମଧ୍ୟ କରିବେ। ପିଆଜ ଲାଲ ହେଇ ଭାଜି ହେଇସାରିଛି। ବାଟିକି ରଖିଥିବା ମସଲା ପେଷ୍ଟକୁ ପକାଇଦେବା। ମସଲା ପାଇଁ ସ୍ୱାଦ ଅନୁସାରେ ଲୁଣ, 1 ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇଦେବା। ମସଲାକୁ ଭଲ ଭାବରେ ଭାଜିବା ପାଇଁ ପ୍ୟାନ୍ରେ ଥିବା ଭଜା କ୍ୟାପ୍ସିକମ୍ ଖଣ୍ଡ ଗୁଡ଼ିକୁ ବାହାର କରିନେବା। ମସଲାରେ ହାଫ୍ କପ୍ ଗରମ ପାଣି ମିଶାଇ ଭଲ ଭାବରେ ଭାଜିବା। ଏହି ତରକାରୀର ସିକ୍ରେଟ୍ ମସଲା ବନାଇବା। ଅଲଗା ଚୁଲାକୁ ପ୍ୟାନ୍ ଟ୍ରାନ୍ସଫର୍ କରି ସେଇ ଚୁଲାରେ ଗୋଟେ ପ୍ୟାନ୍ରେ ଡ୍ରାଏ ମସଲା ଗୁଡ଼ିକ ଭାଜିବା। ପ୍ୟାନ୍ ଗରମ ହେଲା ପରେ 1 ଟେବୁଲ୍ ସ୍ପୁନ୍ ଗୋଟା ଧନିଆ, 1 ଟେବୁଲ୍ ସ୍ପୁନ୍ ଧଳା ରାଶି, 1 ଟି ସ୍ପୁନ୍ ବୁଟ ଡାଲି, 1 ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ଗୋଲମରିଚ ପକାଇ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏହିପରି ଭାବରେ ଲାଲ ହେଇ ଭାଜିଗଲା ପରେ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ତାକୁ ପାଉଡ଼ର ବନାଇବା। ମସଲା ଭଲ ଭାବରେ ଭାଜି ହେଇସାରିଲାଣି। 1 ଟି ସ୍ପୁନ୍ କାଶ୍ମୀର ଚିଲି ପାଉଡ଼ର ମସଲା ସହିତ ମିଶାଇଦେବା। ମୋ ପାଖରେ ଟମାଟୋ ପିଉରି ଥିଲା, ହାଫ୍ କପ୍ ଟମାଟୋ ପିଉରି ପକାଇଦେବା। ଆପଣ ଦୁଇଟା ଟମାଟୋକୁ ଗ୍ରାଇଣ୍ଡ କରି ମିଶାଇ ପାରିବେ। ଭଲ ଭାବରେ ଟମାଟୋ ପିଉରି ସହିତ ମସଲାକୁ ମିଶାଇଦେବା। ଭଲ ଭାବରେ ତାକୁ ମିଶାଇ ସାରିଲା ପରେ ଧନିଆ ପତ୍ରର ଷ୍ଟେମ୍କୁ ପକାଇଦେବା। ବନାଇଥିବା ସିକ୍ରେଟ୍ ମସଲା ପାଉଡ଼ର ପକାଇ ମିଶାଇଦେବା। ଏହି ସିକ୍ରେଟ୍ ମସଲା ପାଉଡ଼ର ତରକାରୀକୁ ଡିଫରେଣ୍ଟ ସ୍ୱାଦ ଦେଇଥାଏ। ତରକାରୀର ସ୍ୱାଦକୁ ବହୁତ ସ୍ୱାଦିଷ୍ଟ ବନାଇ ଦେଇଥାଏ। ବର୍ତ୍ତମାନ ଏହି ମସଲାରେ ଭଜାର ଆଳୁ ଆଉ ଭଜା କ୍ୟାପ୍ସିକମ୍କୁ ପକାଇ ମିଶାଇଦେବା। ତାପରେ ଭାଜିକି ରଖିଥିବା ବାଇଗଣକୁ ମଧ୍ୟ ଏଥିରେ ପକାଇ ଭଲ ଭାବରେ ହାଲକା ହାତରେ ମିଶାଇବା। ବାଇଗଣ ଖଣ୍ଡ ଗୁଡ଼ିକ ଭାଜିଲା ବେଳେ ଭଲ ଭାବରେ ସିଝି ଯାଇଛି, ତେଣୁ ହାଲକା ହାତରେ ଏହାକୁ ମସଲା ସହିତ ମିଶାଇବା। ମୁଁ 3 କପ୍ ଗରମ ପାଣି ଏଥିରେ ମିଶାଇଛି। ତରକାରୀର କନସିଷ୍ଟେନ୍ସି ଆପଣଙ୍କୁ ଯେପରି ଦରକାର, ସେହିପରି ଭାବରେ ଆପଣ ଗରମ ପାଣି ମିଶାଇବେ। ତରକାରୀକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଫୁଟାଇ ଦେବା। ଭଲ ଭାବରେ ଫୁଟିଗଲା ପରେ ଆଗରୁ କାଟିକି ରଖିଥିବା ଧନିଆ ପତ୍ର ମିଶାଇ ଦେବା। ଗ୍ୟାସ୍ ଅଫ୍ କରିଦେବା। ପ୍ରସ୍ତୁତ ହୋଇଗଲା ବାଇଗଣ ଆଳୁ ତରକାରୀ। 5 ମିନିଟ୍ ରେଷ୍ଟ କରି ରଖିଦେବା। ତାପରେ ଗୋଟେ ସର୍ଭିଂ ପ୍ଲେଟ୍କୁ ସର୍ଭ କରିବା ପାଇଁ ଟ୍ରାନ୍ସଫର୍ କରିବା। ଦେଖିପାରୁଛନ୍ତି, ତରକାରୀ କେତେ ସୁନ୍ଦର କଲର୍ ଆସିଛି। ତରକାରୀର କଲର୍ ଯେପରି ଗର୍ଜିୟସ୍, ଏହା ମଧ୍ୟ ବହୁତ ସ୍ୱାଦିଷ୍ଟ।